ପ୍ରେମ ପ୍ରେମ ଗୋଟିଏ ଏମିତି ଜିନିଷ, ସେଥିରେ ପଡ଼ିବା ବହୁତ ହିଁ ସହଜ, କିନ୍ତୁ ଏହାକୁ ବୁଝିବା ବହୁତ କଠିନ। ଯେଉଁ ଲୋକ ଉପରେ ଆଖି ବନ୍ଦ କରି ଭରସା କରୁଛେ, ସେହି ଲୋକ ଗୋଟିଏ ଦିନ ଆମକୁ ସମ୍ପୂର୍ଣ୍ଣ ଭାଙ୍ଗିଦିଏ। ଆଜିର ଏହି କାହାଣୀ କୌଣସି ଫିଲ୍ମର ନୁହେଁ, ଏହା ସେହି ଲୋକମାନଙ୍କ କାହାଣୀ ଯେଉଁମାନେ ପ୍ରେମରେ ନିଜର ସବୁ କିଛି ଦେଇ ଦିଅନ୍ତି ଏବଂ ଶେଷରେ ମାତ୍ର ଧୋକା ପାଆନ୍ତି। ଯଦି ଆପଣ କାହାକୁ ଭଲ ପାଉଛନ୍ତି କିମ୍ବା ନିକଟରେ କେହି ଆପଣଙ୍କୁ ଛାଡ଼ି ଦେଇଛନ୍ତି, ତେବେ ଏହି କାହାଣୀ ପୁରା ଶୁଣନ୍ତୁ। ସାୟଦ ଏଠି ଆପଣ ନିଜ କାହାଣୀ ଦେଖିପାରିବେ। ଅମନ ଗୋଟିଏ ସରଳ ପୁଅ ଥିଲା। ବହୁତ ମିତ୍ର ନଥିଲେ, ବହୁତ ସ୍ୱପ୍ନ ମଧ୍ୟ ନଥିଲା। ସେ ଚାହୁଁଥିଲା ଶାନ୍ତ ଜୀବନ ଗୋଟିଏ। କଲେଜର ଦ୍ୱିତୀୟ ବର୍ଷରେ ତା ଜୀବନରେ ଆସିଲା ନେହା। ନେହା ହସିଲେ ଅମନ ଲାଗୁଥିଲା ଜୀବନର ସମସ୍ତ ଦୁଃଖ ଏକ ମୁହୂର୍ତ୍ତ ପାଇଁ କେଉଁଆଡ଼େ ହଜି ଯାଉଛି। ଧୀରେ ଧୀରେ କଥା ବଢ଼ିଲା, ଚାଟିଂ ଲମ୍ବା ହେଲା, ରାତି ପର୍ଯ୍ୟନ୍ତ କଲ୍ ଚାଲିଲା। ପ୍ରଥମ ଥର ପାଇଁ ଅମନ ନିଜକୁ କାହା ସାମ୍ନାରେ ପୁରା ଖୋଲିଦେଲା। ସେ ଭାବିଲା ସାୟଦ ଏ ହେଉଛି ସେହି ଲୋକ ଯିଏ ମୋତେ ବୁଝିପାରିବ। ପ୍ରେମ ବଢ଼ିଲା ଆଉ ଭରସା ମଧ୍ୟ। ଅମନ କିଛି ଲୁଚାଇଲା ନାହିଁ, ନିଜର ଦୁର୍ବଳତା, ନିଜର ଭୟ, ପରିବାରର ସ୍ଥିତି କିଛି ବି ଲୁଚାଇଲା ନାହିଁ। ନେହା ସବୁ କଥା ଶୁଣୁଥିଲା ଆଉ ସାନ୍ତ୍ୱନା ମଧ୍ୟ ଦେଉଥିଲା। କହୁଥିଲା, ମୁଁ ଅଛି ନା। ଏଇଠୁ ଅମନର ସବୁଠୁ ବଡ଼ ଭୁଲ ଆରମ୍ଭ ହେଲା। ସେ ନେହାକୁ ନିଜର ସମ୍ପୂର୍ଣ୍ଣ ଜଗତ କରିଦେଲା। ମିତ୍ରମାନେ ପଛେ ପଡ଼ିଗଲେ, ନିଜର ସ୍ୱପ୍ନ ଛୋଟ ହୋଇଗଲା। କାରଣ ସେ ଭାବୁଥିଲା ପ୍ରେମରେ ଏତିକି ସ୍ୱାଭାବିକ। ଗୋଟିଏ ଦିନ ନେହା କଲ୍ ଉଠାଇଲା ନାହିଁ। ପୂର୍ବେ କେବେ ଏମିତି ହୋଇନଥିଲା। ଅମନ ନିଜକୁ ବୁଝାଇଲା ସାୟଦ ବ୍ୟସ୍ତ ଥିବ, କିନ୍ତୁ ଏହି ସାୟଦ ଧୀରେ ଧୀରେ ଆଦତ ହୋଇଗଲା। ମେସେଜ ଡେରିରେ ଆସିଲା, କଥାର ଉଷ୍ମତା କମିବାକୁ ଲାଗିଲା। ଅମନ ପଚାରିଲେ, ନେହା କହୁଥିଲା, ତୁ ବହୁତ ଭାବୁଛୁ। ସେଇଦିନ ଅମନ ମନରେ ପ୍ରଥମ ପ୍ରଶ୍ନ ଜନ୍ମ ନେଲା, କିନ୍ତୁ ସେ ସେଇ ପ୍ରଶ୍ନକୁ ନିଜେ ଦବାଇ। ନେହା ଏବେ ଫୋନ୍ ସଦା ସାଇଲେଣ୍ଟ ରଖୁଥିଲା। ଅମନ ପାଖରେ ବସିଲେ ସ୍କ୍ରିନ୍ ଓଲଟା ହେଇଯାଉଥିଲା। କଥା ହେବା ସମୟରେ ସେ ହଡ଼ବଡ଼ା ହେଉଥିଲା। ଆଉ ସବୁଠୁ ବଡ଼ କଥା, ସେ ଆଉ ଅମନକୁ ନିଜ ଜୀବନର ଅଂଶ କରୁନଥିଲା। କିନ୍ତୁ ଅମନ ତଥାପି ନିଜକୁ ଦୋଷ ଦେଉଥିଲା, ସାୟଦ ମୁଁ ଅଧିକ ଆଶା କରୁଛି। ଗୋଟିଏ ଦିନ ଅମନ ସେହି କାମ କଲା ଯାହା ସେ କେବେ କରିବାକୁ ଚାହିଁ ନଥିଲା। ସେ କଥା ଉପରେ ନୁହେଁ, ବ୍ୟବହାର ଉପରେ ଧ୍ୟାନ ଦେଲା, ଆଉ ସତ ଆପେ ଆପେ ସାମ୍ନାକୁ ଆସିଗଲା। ନେହା ଅନ୍ୟ ଜଣଙ୍କ ସହ ସେଇ କଥା ହେଉଥିଲା ଯାହା କେବେ ଅମନ ପାଇଁ ବିଶେଷ ଥିଲା। ଅମନ ବୁଝିଗଲା, ଧୋକା ହଠାତ୍ ମିଳେନି, ଧୋକା ଧୀରେ ଧୀରେ ତିଆରି କରାଯାଏ। ଯେବେ ଅମନ ପ୍ରଶ୍ନ କଲା, ନେହା ମାଫି ମାଗିଲା ନାହିଁ। ସେ କହିଲା, ତୁ ବହୁତ ଭଲ, କିନ୍ତୁ
ମୁଁ ଖୁସି ନୁହେଁ। ଏହି ଲାଇନ୍ ସତଠାରୁ ବି ଅଧିକ ଦୁଃଖ ଦେଇଦେଲା। ସେହିଦିନ ଅମନ କାନ୍ଦିଲା ନାହିଁ, ସେ କେବଳ ଚୁପ୍ ହୋଇଗଲା। କାରଣ ଭରସା ଭାଙ୍ଗିଲେ ଶବ୍ଦ ବାହାରେ ନାହିଁ। ଆଜି ଅମନର ଏ କଥା ବୁଝି ସାରିଛି। ଯିଏ ସତରେ ତୁମକୁ ଭଲ ପାଏ, ସେ ତୁମକୁ ନେଇ କେବେ ବି ଅସ୍ପଷ୍ଟ ରହିବେନି। ଯିଏ ତୁମକୁ ହରାଇବାକୁ ଡରେନି, ସେ କେବେ ତୁମର ଥିଲାନି। ପ୍ରେମରେ ଧୋକା ହଠାତ୍ ଆସେନି, ଆମେ ନିଜେ ତାର ସଂକେତକୁ ଅଣଦେଖା କରୁ। ଯଦି ଆଜି କାହାର ବ୍ୟବହାରରେ ବଦଳ ଲାଗୁଛି, ତେବେ ନିଜକୁ ପାଗଳ ଭାବନ୍ତୁ ନାହିଁ। ଆପଣ ଭୁଲ ନୁହନ୍ତି, ଆପଣ କେବଳ ସତକୁ ଅନୁଭବ କରୁଛନ୍ତି। ଆଉ ମନେ ରଖନ୍ତୁ, ଯିଏ ସତରେ ଆପଣଙ୍କର, ସେ ଆପଣଙ୍କୁ ନିଜ ଉପରେ ସନ୍ଦେହ କରିବାକୁ କେବେ ବି ବାଧ୍ୟ କରିବେନି।